आम संगे उपस्थित अच्छा भारतीय जनता युव मोर्चार राज्य सभापति भाई विलासीस आचार्य और बरगढ़ वरिष्ठ नेता राज्य कार्यकारिणी सदस्य श्रीयुक्त सुरेश्वर शतपथी महोदय आम वरिष्ठ नेता तथा एडवोकेट श्री अशोक पंडा महोदय आम जिला साधारण संपादक भाई रविनारायण दास महोदय आज ये सामाजिक सम्मेलन रे मान्यवर सांसद तांकर कथा रखबे मुई मान्यवर सांसद को अनुरोध करबे जे ए प्रेस को आगे दबा धन्यवाद समस्त को जुआर आउ धन्यवाद भी आपण माने शॉर्ट नोटिस रे समय बाहर कले आसले प्रकृत का झारसुगुड़ा जिले में थी एवं काली विजु जनता दल तरफ गोटे प्रेस कन्फरेन्स होता जेन प्रेस कन्फरेन्स ओडिशा सरकार दुईज मंत्री आमर बरगढ़ जिलार सुशांत सिंह भी थिले सोनपुर निरंजन पुजारी थिले से माने प्रधानमंत्री आवास योजना के लेकर केन्द्र सरकार विरुद्ध षड़यंत्र आरोप लगे से बाबद अभियोगर उत्तर दबार लगी आज प्रकृत आपण मानक कष्ट आम सांबादिक सम्मेलन करवार आवश्यकता पड़ा विषय बिंदु के जीवार आगर खाली भी कहबार लगी चाहूचे जे आपण मैंने समस्ते जाणीछन खाली मन पकईदेबार भी चाहूचे जे संसदीय गणतंत्र केन्द्र सरकार और राज्य सरकार दुईजन मिलित दायित्व है केन्द्र सरकार योजना प्रणयन करसी एवं से योजनार आर्थिक अनुदान राज्य सरकार मानक देखीसी एवं राज्य सरकार से योजना को तृणमूल स्तर में कार्यक्रम करे भितर प्रधानमंत्री आवास योजना गोटे केन्द्र सरकार योजना जेन योजना वस्तुत तृणमूल स्तर में राज्य सरकार एवं राज्य सरकार विभाग तार कार्यकारिता कर प्रधानमंत्री आवास योजना रो आवंटन लेकर सारा ओडिशा रे अभियोग माने अच्छे एवं बहुत समय आपण मान गणमाध्यम भी अभियोग माने आपण माने भी अतीत बहुत ओकेजन रे ताकु प्रिंट मीडिया रे भी स्थान देछन एवं इलेक्ट्रॉनिक्स मीडिया रे भी मध्ये ताकु उल्लेख करिछन से अभियोग होचे जे अयोग्य हिताधिकारी प्रधानमंत्री आवास योजना हड़प करबाटा योग्य हिताधिकारी प्रधानमंत्री आवास योजना वंचित हबार्टा प्रधानमंत्री आवास योजना गृह आवंटन रे पातरंतर करवाटा जेन माने ठीक समय कार्यदेश पावार पर गृह निर्माण संपूर्ण करुछन तांकु जेन बोनस देवार व्यवस्था अच्छे से व्यवस्था ता मध्य ओडिशा रे डिरेल हबार्टा ये सब गुड़िए अभियोग थिला जेन अभियोग के लेकर आम केन्द्र सरकार के ओडिशा रा विभिन्न पातरंतर अयोग्य हिताधिकारी आवास योजना आवंटन ए बाबद अभियोग से समय संवादपत्र स्थान पाई आमर अभियोग पाइला केन्द्र सरकार गोटे उच्चस्तरीय प्रतिनिधि मंडल ओडिशा के पठाई थे जेन माने पांचटा जिलार नौटा ब्लॉक रो विभिन्न अंचल परिदर्शन करी अभियोगकारी मानकर अभियोग सुनी थिले एवं से अभियोग रो मध्य प्राय 900 खंडे सैंपल सर्वे मध्य करी थिले जे अभियोग केति दूर सत्य है किंतु से तदंत कला परे जेन रिपोर्ट आसला से रिपोर्ट आश्चर्यजनक रिपोर्ट मुझे पूरा डिटेल्स के जबार लगे नैचे मार से कम बेसिक सब संवादपत्र आसी आपण मैंने समस्ते जाणीछन
କିନ୍ତୁ ଯେନ୍ ବିଷୟ ମୁଇଁ ଆଜି ଉଲ୍ଲେଖ କରିବା ଲାଗି ଯାଉଛେ ବହୁତ ଗମ୍ଭୀର ବିଷୟ ହେ। କେନ୍ଦ୍ର ସରକାର ଗଲା ଯେନ୍ ମୌସୁମୀ ଅଧିବେଶନ ଥିଲା ସେ ସମୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ମୋର ଗୋଟେ ପ୍ରଶ୍ନ ଥିଲା, ଯେନ୍ ପ୍ରଶ୍ନଟା ସଂସଦୀୟ ବ୍ୟବସ୍ଥା ଭିତରେ ସ୍ଥାନ ପାଇଲା ଉତ୍ତର ଦେବା ଲାଗି ବଙ୍ଗଦେବ ସେଟା ଖାଲି ସଂକ୍ଷିପ୍ତ ହେବାର ମୁଁ କହୁଛେ। ଆଉ ଆପଣମାନଙ୍କୁ କାଗଜ ଦେଉଛେ, ଆପଣ ଡିଟେଲ୍ ଲାଗି ପଢ଼ିଦେବେ, ବହୁତ ଲମ୍ବା କରିବା ଲାଗି ନାଇଁ ଚାହିଁବାର। ମୋର ପ୍ରଶ୍ନ ଥିଲା ହ୍ୱେଦର ଦି ଗଭର୍ଣ୍ଣମେଣ୍ଟ ହ୍ୟାଜ୍ ରିସିଭଡ୍ ଏନି କମ୍ପ୍ଲେନ୍ ରିଗାର୍ଡିଂ ଲାର୍ଜ ସ୍କେଲ୍ ଇରେଗୁଲାରିଟିଜ୍ ଇନ୍ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଇନ୍ ଦି ଷ୍ଟେଟ୍ ଅଫ୍ ଓଡ଼ିଶା। ଇଫ୍ ସୋ ଦି ଡିଟେଲ୍ସ ଦେଆର୍ ଏଲଂ ୱିଥ୍ ଦି ଇନ୍କ୍ୱାରୀ ରିପୋର୍ଟ ଇନ୍କ୍ୱାରୀ କଣ୍ଡକ୍ଟେଡ୍ ବାଇ ଦି ଗଭର୍ଣ୍ଣମେଣ୍ଟ ଟୁ ଫାଇଣ୍ଡ ଆଉଟ୍ ଦି ଟ୍ରୁଥ୍ ଅଫ୍ ଦି ଏଲିଗେସନ୍। ଦ୍ୱିତୀୟ ପ୍ରଶ୍ନ ଥିଲା ଇଫ୍ ସୋ ଦି ରିପୋର୍ଟ ଦେଆର୍ ରିପୋର୍ଟ କଲେ ରିପୋର୍ଟ ଅଫ୍ ଦି ଇନ୍କ୍ୱାରୀ ଏଲଂ ୱିଥ୍ ଦି ଫଲୋ ଅପ୍ ଆକ୍ସନ୍ ଇନ୍ ଦିସ୍ ଡିରେକ୍ସନ୍। ତୃତୀୟ ପ୍ରଶ୍ନ ଥିଲା ହ୍ୱେଦର ଦି ଗଭର୍ଣ୍ଣମେଣ୍ଟ ଉଡ୍ ଟେକ୍ ଦି ରେସ୍ପନ୍ସିବିଲିଟି ଟୁ ଗୋ ଫର୍ ଏ ଫୁଲ୍ ଫ୍ଲେଜାର୍ଡ ଇନ୍କ୍ୱାରୀ ସମ୍ପୂର୍ଣ୍ଣ ଇନ୍କ୍ୱାରୀ ସାମ୍ପୁଲ ଇନ୍କ୍ୱାରୀର ରିପୋର୍ଟ ପାଇଲା ପରେ ସମ୍ପୂର୍ଣ୍ଣ ଇନ୍କ୍ୱାରୀ କରିବାର ଲାଗି ଟୁ ଫାଇଣ୍ଡ ଆଉଟ୍ ଅଲ୍ ଦି ଫଲ୍ସ ଆଣ୍ଡ ଇରେଗୁଲାରିଟିଜ୍ ଏବଂ ଲାଷ୍ଟ ପ୍ରଶ୍ନ ଥିଲା ଯେ ଦି ଡିଟେଲ୍ ଅଫ୍ ଦି ଆକ୍ସନ୍ ଇନ୍କ୍ଲୁଡ଼ିଂ ଦି କ୍ରିମିନାଲ୍ ଆକ୍ସନ୍ ଟେକେନ୍ ଅର୍ ପ୍ରପୋଜ୍ ଟୁ ବି ଟେକେନ୍ ବାଇ ଦି ଗଭର୍ଣ୍ଣମେଣ୍ଟ। ଏଇ ଚାରିଟା ପ୍ରଶ୍ନର ଯେନ୍ ଉତ୍ତର ଥିଲା ସେ ଉତ୍ତରଟା ସଂସଦୀୟ ଗଣତନ୍ତ୍ରରେ ଏବଂ ବିକାଶରେ ବହୁତ ଘାତକ ଉତ୍ତର ହେ। ପ୍ରଥମେ ତ ମନ୍ତ୍ରୀ ସ୍ୱୀକାର କଲି ଯେ ଗୁଡ଼ିଏ ଏଲିଗେସନ୍ ଆମେ ପାଇଛୁ, ଏମ୍ପିମାନଙ୍କର ମଧ୍ୟ 9 ଜଣ ଏମ୍ପିଙ୍କର ଆମେ ଏଲିଗେସନ୍ ପାଇଛୁ। ସେ ଇଲିଗେସନ୍ କାଣା କାଣା ଏଲିଗେସନ୍ ଥିଲା ମଧ୍ୟ ସେଟା ଏଥିରେ ଉଲ୍ଲେଖ ଅଛେ, ମୁଁ ସେମିତି ଯିବାର୍ ଲାଗି ନାଇଁ ଚାହିଁବାର। ଫାଇଣ୍ଡିଂଟା ଖାଲି କରିବାର ଲାଗି ଚାହୁଁଛେ ମୁଁ, ଏ ଫାଇଣ୍ଡିଂଟା ହିଁ ସୁଶାନ୍ତ ବାବୁଙ୍କର ଅଭିଯୋଗର ଉତ୍ତର ହେବା। କେନ୍ଦ୍ର ସରକାର ପାର୍ଲିଆମେଣ୍ଟରେ ଉତ୍ତର ଦେଲି ଯେ ଦି କମ୍ପ୍ଲେନ୍ ୱାଜ୍ ଫରୱାର୍ଡେଡ଼୍ ଟୁ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫର୍ ଇନ୍କ୍ୱାରିଂ ଆଣ୍ଡ ଷ୍ଟେଟସ୍ ରିପୋର୍ଟ। ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଜ୍ ସବମିଟେଡ଼୍ ଦି ଫଲୋଇଂ ରିପୋର୍ଟ। ଏ ରିପୋର୍ଟରେ ରାଜ୍ୟ ସରକାର ସ୍ୱୀକାର କରିଛନ୍ ଇରେଗୁଲାରିଟି ହେଇଛି, ଅଯୋଗ୍ୟ ଲୋକ ପାଇଛନ୍, ଯୋଗ୍ୟ ଲୋକ ନାଇଁ ପାଇ, ଖୋର୍ଦ୍ଧାର ଜଣେ ପିଇଓଙ୍କର ବିରୁଦ୍ଧରେ ଏଫ୍ଆଇଆର୍ ମଧ୍ୟ ଦର୍ଜ ହେଇଛନ୍, ଗୋଟେ ଭିଡ଼ିଓ ମଧ୍ୟ ସସ୍ପେଣ୍ଡ ହେଇଛନ୍। ମୁଁ ଆଜି ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ଇଟା କେନ୍ଦ୍ର ସରକାରଙ୍କର ଉତ୍ତରଟା ନିଜସ୍ୱ ଉତ୍ତର ନୁହେଁ, ସେ ରାଜ୍ୟ ସରକାରଙ୍କର ଯେନ୍ ସୋକଜ ନୋଟିସ୍ ହେଇଥିଲା କି ରିପୋର୍ଟ ମଙ୍ଗା ହେଇଥିଲା ତାର ଟେକ୍ସଟାକେ ସେମାନେ ପାର୍ଲାମେଣ୍ଟରେ ଉପସ୍ଥାପନା କରିଛନ୍, ଯେନ୍ଥିରେ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ଏ ପ୍ରଶ୍ନର ଉତ୍ତର ଆସିଲା ପରେ ମଧ୍ୟ ବିଜୁ ଜନତା ଦଳର ରିଏକ୍ସନ୍ ଆସିଥିଲା ଏବଂ ତାର ରିଏକ୍ସନ୍ଟା ସେ ସମୟରେ ମୁଁ ଦିଲ୍ଲୀରେ ତାଙ୍କର ରିଏକ୍ସନ୍ର ଉତ୍ତରଟା ମଧ୍ୟ ଦେଇଥିଲି। ସୁଶାନ୍ତ ବାବୁ ଉଲ୍ଲେଖ ତ ନାଇଁ କଲେ, କାଲି ପ୍ରେସ୍ କନ୍ଫରେନ୍ସ କଲା ବୋଲିକି ତାଙ୍କର ସରକାର କେନ୍ ରିପୋର୍ଟ କେନ୍ଦ୍ର ସରକାରକେ ଦେଇଛନ୍, ଆବଣ୍ଟନରେ ଅନିୟମିତତାକେ ରାଜ୍ୟ ସରକାର ସ୍ୱୀକାର କରିଛନ୍, ଅଯୋଗ୍ୟ ହିତାଧିକାରୀମାନଙ୍କର ଯେନ୍ ଆବଣ୍ଟନ ହେଇଥିଲା ତାକୁ କ୍ୟାନ୍ସଲ୍ କରିବାର ଲାଗି ମଧ୍ୟ ଆକ୍ସନ୍ ନେଉଛନ୍ ବୋଲିକରି କେନ୍ଦ୍ର ସରକାରକେ ପ୍ରତିଶ୍ରୁତି ଦେଇଛନ୍। ଇ ରିପୋର୍ଟଟା ଯଦି ଉତ୍ତରଟା ଯଦି କେନ୍ଦ୍ର ସରକାରଙ୍କର ସେ ସମୟରେ ବି କହିଥିଲି, ଆଜି ଆପଣମାନଙ୍କୁ ଆଉ ଥରେ କହିବାର ଲାଗି ଚାହୁଁଛେ ଯେ ସେ ସମୟରେ ଯେନ୍ମାନେ ଏଇ ଉତ୍ତରଟାକୁ ଇନକରେକ୍ଟ ଉତ୍ତର ବୋଲିକରି ମଧ୍ୟ କହିଥିଲେ ସେମାନେ ସେଦିନ ଲୋକସଭାରେ କାଣା କରୁଥିଲେ ଯେନ୍ ସମୟରେ ଏଇ ଉତ୍ତର ଆସିଲା। ଇକ୍ ଦ୍ୱିତୀୟରେ ଆମର ସଂସଦୀୟ ବ୍ୟବସ୍ଥାରେ ଯଦି କୌଣସି ମନ୍ତ୍ରୀ ଭୁଲ ଉତ୍ତର ଦିଅନ୍ ଏବଂ ସଂସଦକେ ମିସ୍ଗାଇଡ଼୍ କରିବାର ଲାଗି ଚେଷ୍ଟା କରନ୍, ତାଙ୍କର ବିରୁଦ୍ଧରେ ଯେନ୍ ପ୍ରସ୍ତାବ ଆସି ତାକେ କହିଛନ୍ ବ୍ରିଚ୍ ଅଫ୍ ପ୍ରିଭିଲେଜ୍। ଯଦି ବିଜୁ ଜନତା ଦଳର ଦମ୍ ଅଛେ, କେନ୍ଦ୍ରମନ୍ତ୍ରୀ ଯେନ୍ ଉତ୍ତର ଦେଇଛନ୍ ଯଦି ଭୁଲ ଉତ୍ତର ବୋଲି ଭାବୁଛନ୍,
ତାହେଲେ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଉତ୍ତର ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଥରେ ଆଣୁନୁ, ଥରେ ଆଣିଲେ ଆହୁରି ବ୍ୟାପକ ଆଲୋଚନା ହେବା ପାର୍ଲାମେଣ୍ଟ ଭିତରେ, ଏବଂ କିଏ କେତେ ପାଣିରେ ଅଛି ଏବଂ କିଏ ସତ୍ୟ କହୁଛେ କିଏ ଅସତ୍ୟ କହୁଛେ ଜଣାପଡ଼ବା। ଦୁଇ, ଯଦି ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଦେବାର ଲାଗି ତାଙ୍କର ପାଖରେ ଦମ୍ ନାଇଁନ, ତାହେଲେ 193ରେ ସର୍ଟ ଡ୍ୟୁରେସନ୍ ଡିବେଟ୍ ଲାଗି ମଧ୍ୟ ସେମାନେ ନୋଟିସ୍ ଦେଇପାରବି। ସର୍ଟ ଡ୍ୟୁରେସନ୍ କଲେ ଅଧା ଘଣ୍ଟିଆ 45 ମିନିଟିଆ ଘଣ୍ଟାକିଆ ଡିସ୍କସନ୍ ହେସି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ଆବଣ୍ଟନକେ ନେଇକରି ଯଦି ଠିକ୍ଠାକ୍ ଚାଲିଛେ ବୋଲିକରି ବିଜୁ ଜନତା ଦଳ ଅନୁଭବ କରୁଛେ କି ବିଜୁ ଜନତା ଦଳ ସରକାର ଅନୁଭବ କରୁଛେ, ତାହେଲେ ପାର୍ଲାମେଣ୍ଟରେ ଥରେ ନୋଟିସ୍ ସେମାନେ ଦଉନ୍, ଅଧା ଘଣ୍ଟିଆ ଆଲୋଚନା କରିବା ପାଇଁ 193 ଧାରାରେ ପାର୍ଲାମେଣ୍ଟରୀ ପ୍ରୋସିଜରରେ 193ରେ ସେ ନୋଟିସ୍ ଦେଇପାରିବେ। ଆଉ ଆଗାମୀ ଯେନ୍ ୱିଣ୍ଟର ସେସନ୍ ଶୀତକାଳୀନ ଅଧିବେଶନ ହେବା ଲାଗି ଯାଉଛେ, ସେତେବେଳେ ଥରେ ଡିବେଟ୍ ହେତା ଲୋକ ଦେଖତେ, ଏବଂ ଲୋକ ଦେଖତେ କିଏ ସତ୍ୟ କହୁଛି କିଏ ମିଥ୍ୟା କହୁଛି। କେନ୍ଦ୍ର ସରକାର କହିଥିଲା ଯେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯେନ୍ ଅଧିକାରୀମାନେ ଦେଇଥିବେ ତାଙ୍କର ବିରୁଦ୍ଧରେ ଏଫ୍ଆଇଆର୍ କରିବା ଲାଗି ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍। ସୁଶାନ୍ତ ବାବୁ ଗୋଟିଏ ଉଦାହରଣ ଦେଇପାରିବେ କେଁ ଯେଉଁଥିରେ କେନ୍ସି ଅଧିକାରୀ ବିରୁଦ୍ଧରେ ଏଫ୍ଆଇଆର୍ ହେଇଛି ଏବଂ ସରକାର ସେ ଅଧିକାରୀକେ ଗିରଫ କରିଛି। ଚତୁର୍ଥ ବିଷୟ ହେଲା ଯେ ଫଣି ସମୟରେ ବି ଆମେ ସମସ୍ତେ ଦେଖିଛୁ, ଫଣି ସମୟରେ ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷତି ହେଲା, କିନ୍ତୁ ଆମର ଅଞ୍ଚଳରେ ମଧ୍ୟ କ୍ଷୟକ୍ଷତି କମ୍ ନାହିଁ। ପ୍ରଧାନମନ୍ତ୍ରୀ ଏ ଦୁର୍ବିପାକ ସମୟରେ 9,37,000 ନୂଆ 8,17,000 ନୂଆ ହିତାଧିକାରୀମାନଙ୍କୁ ଗୃହ ଆବଣ୍ଟନ କରିବା ଲାଗି ସ୍ୱତନ୍ତ୍ର ପ୍ୟାକେଜ ଓଡ଼ିଶାକେ ଦେଲେ। ବରଗଡ଼ କେତେ ପାଇଲା? ମନ୍ତ୍ରୀ ଅଛନ୍ ସୁଶାନ୍ତ ସିଂ, ଶୁଣ। ବଲାଙ୍ଗୀର କେତେ ପାଇଲା? ଶୁଣ। କଳାହାଣ୍ଡି କେତେ ପାଇଲା? ଶୁଣ। ନିରଞ୍ଜନ ପୂଜାରୀଙ୍କର ଜିଲ୍ଲା ସୋନପୁର, ଝାରସୁଡ଼ା 4। ଯେନ୍ ପଶ୍ଚିମ ଓଡ଼ିଶା କଥା ଖାଲି ସେ ଉଲ୍ଲେଖ କରିଛନ୍, ଆଉ ପଶ୍ଚିମ ଓଡ଼ିଶାର 5 ସଂସଦକେ ସେ ଟିକା ଟିପ୍ପଣୀ କରିଛନ୍। ତୁମର ନିଜର ଜିଲ୍ଲାରେ ଆମେ କେତେଟା ପାଇଲୁ? ବହୁତ ସମୟରେ ନିଜର ଅଯୋଗ୍ୟତାକେ ଏବଂ ଅପରିଣାମଦର୍ଶିତାକେ ଲୁଚାବାର ଲାଗି କେନ୍ଦ୍ର ବିରୁଦ୍ଧରେ ଅଭିଯୋଗ ଆଏ। ଆଉ ଅଲଗା ମନ୍ତ୍ରୀମାନେ ବି ଅଛନ୍ ବିଜୁ ଜନତା ଦଳର, ସେଟା ବି ଆପଣମାନଙ୍କୁ ମୁଁ, ଯେହେତୁ ମୋର ନିର୍ବାଚନ ମଣ୍ଡଳୀୟ ଏବଂ ଗଣତନ୍ତ୍ରର ଆପଣ ଚତୁର୍ଥ ସ୍ତମ୍ଭ ମୋର ଅଞ୍ଚଳର, ଆପଣମାନଙ୍କୁ ମୁଁ କହୁଛେ, ବହୁତ ସମୟରେ ବିଜୁ ଜନତା ଦଳର ମନ୍ତ୍ରୀମାନେ ତାଙ୍କର ବିଭାଗୀୟ କାର୍ଯ୍ୟ ନେଇକରି ଦିଲ୍ଲୀ ଆସନ୍, ଯେନ୍ ସମୟରେ ସେମାନେ ଦିଲ୍ଲୀ ଆସନ୍ ବିଭିନ୍ନ ଓଡ଼ିଶା ସରକାରଙ୍କର ପ୍ରସ୍ତାବ ନେଇକରି, ସେ ସମୟରେ କେନ୍ଦ୍ର ସରକାର ବିଭାଗୀୟ ମନ୍ତ୍ରୀମାନଙ୍କର ସେମାନଙ୍କୁ ସାଙ୍ଗରେ ନେଇକରି ଯିବାର କାମ ମଧ୍ୟ ଅତୀତର 2 ଭିତରେ ବି ବହୁତ ଥର କରିଛେ। ନବଦାସ ଭିତରେ ଗୋଟେ ମନ୍ତ୍ରୀ ଅଛନ୍, ନବଦାସ ଯାଇଥିଲେ ଯେ ଓଡ଼ିଶାର ଗୋଟେ ପ୍ରପୋଜାଲ ଯାଇଛି ହେଲ୍ଥ ସେକ୍ଟରରେ 7 ଜିଲ୍ଲାରେ ଏଫୋର୍ଡେବୁଲ ହେଲ୍ଥ କେୟାର ଗୋଟେ ନୂଆ ଯୋଜନା କେନ୍ଦ୍ର ସରକାର କରିଛନ୍। ଏଫୋର୍ଡେବୁଲ ହେଲ୍ଥ କେୟାର 7 ଜିଲ୍ଲାରେ ଏଫୋର୍ଡେବୁଲ ହେଲ୍ଥ କେୟାର ସେଣ୍ଟର ପ୍ରତିଷ୍ଠା କରିବା ଲାଗି ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧରିକରି ମୁଁ ଫାଇନାନ୍ସ ମିନିଷ୍ଟର ପାଖେ ଯାଇଥିଲି, ଯେଟା କେନ୍ ଜାଗାରେ ଅଟକିଲା ବୋଲି ଦେଖିଲା ବେଳେ ଯେ ଅଲରେଡ଼ି ଫାଇନାନ୍ସ ମିନିଷ୍ଟ୍ରି କେତେଟା କ୍ୱାରି କରିଛି ରାଜ୍ୟ ସରକାରକେ, ଏବଂ କ୍ୱାରି କଲାପରେ ସେ 7 ଯାକ ସାଙ୍କ୍ସନ୍ କରିବା ଲାଗି ରାଜି ହେଲେ। ନବଦାସ ଯାଇପାରୁଛନ୍। ରେଲୱେ ମନ୍ତ୍ରୀ ପାଖରେ ଆମେ ଯାଇଥିଲୁ, କିଶୋର ମହାନ୍ତି ଏମ୍ଏଲ୍ଏ ଅଛନ୍ ବିଜୁ ଜନତା ଦଳର, ନବଦାସ ମନ୍ତ୍ରୀ ଅଛନ୍, ତାଙ୍କୁ ନେଇକି ଯାଇଥିଲୁ। ସିଭିଲ ଏଭିଏସନ୍ ଝାରସୁଡ଼ା ଏୟାରପୋର୍ଟର ଉନ୍ନତିକରଣ ଲାଗି ମଧ୍ୟ ବିଜୁ ଜନତା ଦଳର ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କର ସାହାଯ୍ୟରେ ମୁଁ ଯାଇଥିଲି, ସେମାନଙ୍କର ସାଙ୍ଗେ ଓଡ଼ିଶାର କଥା ଉଠାବାର ଲାଗି। ସୁଶାନ୍ତ ବାବୁ କେବେ କହିଛନ୍? ଆଜି ମୁଁ ଆହ୍ୱାନ ଦେଉଛି ଆପଣମାନଙ୍କ ମାଧ୍ୟମରେ ସୁଶାନ୍ତ ବାବୁକୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ଓଡ଼ିଶାର ସ୍ୱାର୍ଥ ଲାଗି ନବୀନ ବାବୁଙ୍କର ନେତୃତ୍ୱରେ ଦିଲ୍ଲୀ ଯାଇକରି ଓଡ଼ିଶାର ସ୍ୱାର୍ଥ ଉପସ୍ଥାପନା କରିବା ଲାଗି ଯଦି ନବୀନ ବାବୁ ନେତୃତ୍ୱ ନେବେ, ଭାରତୀୟ ଜନତା ପାର୍ଟିର ସାଂସଦମାନେ ମଧ୍ୟ ତାଙ୍କର ସାଙ୍ଗରେ ତାଙ୍କର ନେତୃତ୍ୱରେ ଦିଲ୍ଲୀ ଯିବା ଲାଗି ପ୍ରସ୍ତୁତ ଅଛୁ ଆମେ। ଓଡ଼ିଶାର ସ୍ୱାର୍ଥ, ଆମର ଅଞ୍ଚଳର ସ୍ୱାର୍ଥ, ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ସର୍ବୋପରି ଆଏ। ସଂସଦୀୟ ଗଣତନ୍ତ୍ରରେ ଲଢ଼େଇ ତାର ଜାଗାରେ ଆଏ, ଆଉ ମାଟି ଲାଗି ପ୍ରୟାସ ଦଳମତ ନିର୍ବିଶେଷର ଉର୍ଦ୍ଧ୍ୱରେ ହେବା କଥା, ଦଳର ଉର୍ଦ୍ଧ୍ୱରେ ହେବା କଥା। ତାଙ୍କର ନିଜର ଦଳର ସହଯୋଗୀ ମନ୍ତ୍ରୀମାନଙ୍କନୁ ଯଦି ଟିକିଏ ଶିକ୍ଷା ଲାଭ କରତେ, ବୋଲେ ନିଜର ବିଭାଗଟାକୁ ଠିକ୍ଠାକ୍ କରତେ, ଏବଂ ଓଡ଼ିଶାରେ କେମିତିକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକ ପାଇବେ ତାର୍ ଲାଗି ପ୍ରୟାସ କରତେ। 2014 ମସିହାର ଯେନ୍ ତାଲିକା ତିଆରି ହେଲା,
ପଛୁଆ ଲୋକମାନଙ୍କର ଗରିବ ଲୋକମାନଙ୍କର ସେ ତାଲିକା କିଏ କରିଥିଲା? ତାଲିକାରେ ହଜାରେ ଭୁଲ ଅଛି। ଯୋଗ୍ୟ ଲୋକମାନଙ୍କର ତାଲିକାରେ ନା ନାଇଁ, ଅଯୋଗ୍ୟ ଲୋକମାନଙ୍କର ତାଲିକାରେ ନା ଅଛି। ସେଥିଲାଗି ଦାୟୀ କିଏ? କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଦାୟୀ, ରାଜ୍ୟ ସରକାର ଯେଉଁମାନେ ସର୍ଭେ କଲେ ସେମାନେ ଦାୟୀ, ତାଲିକା ତିଆରି କଲେ। ପରବର୍ତ୍ତୀ ଅବସ୍ଥାରେ ସେ ଲିଷ୍ଟଟା ମଧ୍ୟ ଭେରିଫିକେସନ ହେଲା, ଯେଉଁଥିରେ ପ୍ରକୃତରେ ଯେଉଁମାନେ ଅଯୋଗ୍ୟ ତାକୁ କାଟବାର ଲାଗି ଯେନ୍ ଭେରିଫିକେସନ ଫାଇନାଲ ଲିଷ୍ଟ ପବ୍ଲିସ୍ ହେଲା ଏବଂ ୱେବସାଇଟ୍ରେ ଅପଲୋଡ଼ ହେଲା, ସେଥିରେ ମଧ୍ୟ ହଜାର ହଜାର ହିତାଧିକାରୀ ଯେଉଁମାନେ ଯୋଗ୍ୟବାନ ଗରିବାନ ଆମେ ଦେଖୁଛୁ, ଆପଣମାନେ ବି ଦେଖୁଛନ୍। କେନ୍ ଯାହାକି ଯାଇ ସୁରେଶ୍ୱର ବାବୁ ଯେଉଁ ଯାଇଥିଲା, ଗୋଟେ 75 ବର୍ଷର ବୁଢ଼ୀ ଆଣିକିରି ଦେଲା ଜମଲା, ଜମଲା ପଦମପୁର ବ୍ଲକର ଜମଲାରେ ପାଇଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘଟେ। ବିଡ଼ିଓ କହିଲେ ଯେ ଘରଟା ତୋର ବୁଢ଼ିଆ ଭାଙ୍ଗ, ହେନ ପଇସା ଦେଲେ ଘର ବନାବୁ। ସେ ବୁଢ଼ୀ ଭାଙ୍ଗଲା ପରେ ଓଡ଼ିଶାର ୱେବସାଇଟ୍ରୁ ଗାଏବ ନା, ଆଜି ଘର ନା ବନେଇ ପାରିଲା ନା ଭଙ୍ଗା ଘରେ ରହିପାରିଲା, ଏଇଟା ମଧ୍ୟ ପାର୍ଲାମେଣ୍ଟରେ ପହଞ୍ଚି ସେଇଟା ମଧ୍ୟ ଇନକ୍ୱାରି ଚାଲିଛି। ତେଣୁ ମୋର କହିବାର କଥା, ସଂସଦୀୟ ଗଣତନ୍ତ୍ରରେ ନିଜର ଭୁଲ ସ୍ୱୀକାର କରିବାର ଆବଶ୍ୟକତା ଅଛି। ଅଞ୍ଚଳର ବିକାଶ ଲାଗି ଯେଉଁ ସହଯୋଗ ଲାଗି ସେମାନେ ଆଶା କରିବେ, ତା ନୁ ଅଧିକ ସହଯୋଗ କରିବା ଲାଗି ଆମେ ପ୍ରସ୍ତୁତ ଅଛୁ। ନିଜର ଦୋଷ ସ୍ୱୀକାର କରୁନ୍, ଆଉ ଫେର ଥରେ ଆହ୍ୱାନ ଦେଉଛେ, ଯଦି ବିଜୁ ଜନତା ଦଳର ଦମ୍ ଅଛେ, ଆସନ୍ତା ଶୀତକାଳୀନ ଅଧିବେଶନରେ ରୁରାଲ ଡେଭଲପମେଣ୍ଟ ମିନିଷ୍ଟରଙ୍କର ଯେନ୍ ମୋର ପ୍ରଶ୍ନର ଉତ୍ତର ଅଛି, ଯଦି ଭୁଲ ବୋଲି ଭାବୁଛନ୍, ଥରେ ସ୍ୱାଧିକାର ପ୍ରସ୍ତାବ ଆଣୁନ୍, କିମ୍ବା 193 ସର୍ଟ ଡ୍ୟୁରେସନ୍ ଡିବେଟ୍ ଲାଗି ନୋଟିସ୍ କରୁନ୍। ସେ ସମୟରେ ସେମାନେ ତାଙ୍କର ତଥ୍ୟ ରଖିବେ, ଆମେ ଆମର ତଥ୍ୟ ରଖିବୁ। ଆଉ ସତ୍ୟ କିଏ କହୁଛେ ଆଉ କେତେ ସତ୍ୟ କହୁଛି ସେଇଟା ସାରା ଭାରତବାସୀ ଦେଖିବେ, ଖାଲି ଓଡ଼ିଶାବାସୀ ନୁହଁ, ସାରା ଭାରତବାସୀ ଦେଖିବେ। ଏତିକି ମୋଟାମୋଟି ମୋର ବିଷୟ ଥିଲା। ମାହୁରି ବାବୁ ଆମର ପ୍ରଭାରୀ ମାନ, ଜିଲ୍ଲାର ପ୍ରଭାରୀ ମାନ, MLA ଇଆନ୍, ଆଉ ପ୍ରଦେଶର ଉପସଭାପତି ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରୁଛନ୍। ଆଉ ସୁଶାନ୍ତ ବାବୁ ତାଙ୍କର ମୁଖ୍ୟମନ୍ତ୍ରୀକେ କହୁନ୍, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ଠିକ୍ ଠାକ୍ କରାବାର୍ ଲାଗି, ଆଉ ପ୍ରକୃତ ହିତାଧିକାରୀ ଦେବାର୍ ଲାଗି, ଅଧିକ ବାସଗୃହ ମଞ୍ଜୁର କରବାର୍ ଲାଗି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯଦି ଯିବେ, ଦେଢ଼ ପ୍ରଧାନମନ୍ତ୍ରୀଙ୍କୁ ଭେଟବାର୍ ଲାଗି ମୁଖ୍ୟମନ୍ତ୍ରୀ ଯିବେ, ମୁଇଁ ଦାୟିତ୍ୱ ନେଉଛେ, 5 ସାଂସଦ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯିବା ଲାଗି ପ୍ରସ୍ତୁତ ଅଛନ୍, କରିକି ଦେଖନ୍ ଥରେ। ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରୁଛନ୍। ପୋର୍ଟାଲ ଖୋଲାଯାଇଛେ, ପୋର୍ଟାଲରେ ବହୁତ ଛେଡ଼ଖାନୀ ହେଇଛି, ଯେନ୍ ଛେଡ଼ଖାନୀରେ ପ୍ରକୃତରେ ଏମାନେ ଦଳୀୟ ଆଧାରରେ ଦେଖିଲେ କିଏ BJP ଆଏ କିଏ କଂଗ୍ରେସ ଆଏ ନା କାଟି ଦେଉଛନ୍। ଯେ BJDର ଦୁଇ ମହଲା ଘର ଥିଲା ବେଳକେ ତାଙ୍କ ପାଖେ ଆଉ ଗୋଟେ ଘର ଦେଇଦେଉଛନ୍। ଏତିକି ଛେଡ଼ଖାନୀ କେନ୍ସି ଷ୍ଟେଟ୍ରେ ଏତିକି ଛେଡ଼ଖାନୀ ନାହିଁ। ଯେନ୍ମାନେ ଅଯୋଗ୍ୟ ଲୋକଙ୍କୁ ଦେଇଛନ୍, ସେ ବାବଦରେ ବେଶୀ ଟିପ୍ପଣୀ କରବାର ଲାଗି ବି ନାଇଁ ଚାହିଁବାର। ମୋର କହିବାର କଥା ହେଉଛେ ଯେ ଯୋଗ୍ୟ ଜିଆନ ଗରିବର କେନ୍ସି ପାର୍ଟି ନାଇଁ ଥାଏ, କେନ୍ସି ଜାତି ନାଇଁ ଥାଏ। ତେଣୁ ଗରିବ ଲୋକକୁ ଗରିବ କଲ୍ୟାଣ ଯୋଜନାର ଯେନ୍ ସୁବିଧା ପହଞ୍ଚାବାର ଲାଗି, ଗରିବଙ୍କର ପାର୍ଟି ଦେଖିକିରି କି ଗରିବର ଜାତି ଦେଖିକିରି କି ଗରିବର ଧର୍ମ ଦେଖିକିରି ଏଭଳିଆ ପାତରନ୍ତର ନେଇ କୁ ଧର୍ମ ବିମାନଙ୍କୁ କ୍ଷମା ନେବି। ଆଉ ତାଙ୍କ ନାଇଁ, ମିଥ୍ୟା ଅଭିଯୋଗ, ମିଥ୍ୟା ଅଭିଯୋଗ, ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଆଏ। ତାକୁ ପ୍ରମାଣିକତା କରିକି ଦେଖୁନ୍। କିଛି ଦିନ ତଳେ କଲେକ୍ଟର ସାଙ୍ଗରେ ବି ମୋ କଥା ଲାଗିଥିଲା, ମୋ ପାଖେ ଯେନ୍ ହିତାଧିକାରୀମାନେ ଚିଠି କରିଥିଲେ, ସେ ଚିଠିରେ ତଦନ୍ତ କରିକିରି ତାଙ୍କୁ ଇନକ୍ଲୁଡ଼ କରିବା ଲାଗି ମୁଁ କହିଥିଲି। ନୂଆ ଯେନ୍ମାନେ ହିତାଧିକାରୀମାନେ ଆପ୍ଲାଏ କରିଛନ୍ତି, ଯେନ୍ମାନଙ୍କର 2014 ଲିଷ୍ଟରେ ତାଲିକାରେ ନାଁ ନେଇଥାଇ, ସେମାନଙ୍କର ବକ୍ସା ନିଏ ଖୋଲ ନାଇଁ, ବେଲେ ତ ବ୍ଲକମାନଙ୍କୁ ଗୋଟେ ଗୋଟେ ବକ୍ସା ପକେଇଛନ୍, ସେ ବକ୍ସା ଏତିକି ବେଲେ ତକ ନିଏ ଖୋଲନ୍। ଆଜି ବି ସୁଶାନ୍ତ ବାବୁକୁ ମୁଁ କହୁଛେ, ଯେମାନେ ନୂଆ ଲୋକ ଯେମାନଙ୍କର ନାଁ ନେଇନ ହିତାଧିକାରୀ ଆପ୍ଲାଏ କରିଛନ୍, ଆଉ ତାଙ୍କର ବକ୍ସା ନିଏ ଖୋଲ, ଥରେ ବକ୍ସା ଖୋଲିକିରି ମୁଁ କହୁଛେ ରେଜିଷ୍ଟ୍ରେସନ୍ କରାଅ, ଯଦ୍ୱାରା ସେମାନେ ଜାଣିବେ ତାଙ୍କର ରେଜିଷ୍ଟ୍ରେସନ୍ କେତେ ଆଏ। ଇନ ଇ ବାବଦରେ ସମ୍ପୂର୍ଣ୍ଣ ସମୀକ୍ଷା କରିବାର ଲାଗି 13 ଦିନ ଦିଶା କମିଟିର ମିଟିଂ କରିବାର ଲାଗି ମୋତେ ମଝିରେ ପଡ଼ିଗଲା, ପ୍ରକୃତରେ ବିଧାନସଭା ସେସନ୍ ପଡ଼ିଗଲା, ବିଧାନସଭା ସେସନ୍ ସମୟରେ ମିଟିଂ ନେଇପାରେ, ସମ୍ପୂର୍ଣ୍ଣ ସମୀକ୍ଷା କରିବାର ଲାଗି 13 ଦିନ ବରଗଡ଼ ଜିଲ୍ଲାର ଦିଶା କମିଟିର ମଧ୍ୟ ମିଟିଂ ହେବା, ଯେଉଁମାନେ ବିଜୁ ଜନତା ଦଳର ଅଛନ୍ ସେମାନଙ୍କୁ ବି ତାଙ୍କର ବିଧାନସଭା ସମୟରେ ଆଟେଣ୍ଡ କରି ନାଇପାରନ୍ ବୋଲି 13 ରଖାହେଇଛି। ଥରେ 13 ମିଟିଂକେ ଆସୁନ୍, ତାଙ୍କର ଅଭିଯୋଗ ରଖୁନ୍, ଆଉ ରିପୋର୍ଟ ଆଣିବା ଲାଗି ବିଡ଼ିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ କଲେକ୍ଟର ଅଲରେଡ଼ି ଦେଇସାରିଲେନ ଯେ ସମ୍ପୂର୍ଣ୍ଣ ରିପୋର୍ଟ ଧରିକି ଆସୁନ୍ ବୋଲିକିରି। ଥରେ ଜିଲ୍ଲାର ତ ସମୀକ୍ଷା 13 ଦିନ ହେଇଯିବା, କେତେ କିଏ ପାଣିରେ ଅଛେ, କିଏ କେତେ ସତ୍ୟ କହୁଛେ, ସେଟା ବି ଜଣା ପଡ଼ିଯିବା।
ଆମର ବରଗଡ଼ର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁରେଶ ପୁରୀ ମହୋଦୟ ସବୁ କଥା ଉପସ୍ଥାପନ କରି ସାରିଲେନ। ମୁଁ ନିଶ୍ଚିତ ଭାବରେ କହିମି ଯେ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଇଏ ସମସ୍ତ ପ୍ରସଙ୍ଗ ନେଇକରି ଆମେ ଆରଡିସିଙ୍କ ସ୍ତରରେ ଏବଂ ପ୍ରତ୍ୟେକ ବ୍ଲକ ସ୍ତରରେ ଆମେ ଆନ୍ଦୋଳନମାନେ କଲୁ ଯେ ଅନିୟମତା ହେଉଛେ ଏବଂ ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକେ ଘର ଶୂନ କରିଦେଇଛନ୍ ଏବଂ ସେଥିରେ ଝାରସୁଗୁଡ଼ା ଜିଲ୍ଲାକେ 3 ଦେବଗଡ଼ରେ 111 ଦେଇଛନ୍। ତ ଇଏ ଯେନ୍ ପଶ୍ଚିମ ଓଡ଼ିଶା ବିରୋଧୀ ସରକାରର ଆଭିମୁଖ୍ୟ ଜଣାପଡ଼ିଲା ଏବଂ ଲୋକମାନେ ଯେତେବେଳେ ଜାଣିପାରିଲେ ଯେ ପଶ୍ଚିମ ଓଡ଼ିଶାରେ ଯେନ୍ 5 ଏମ୍ପିଙ୍କୁ ଜିତେଇଛନ୍ ଜନସାଧାରଣମାନେ, ଯେନ୍ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା ସମସ୍ତ କଚ୍ଚା ଘରକୁ ପକ୍କା ଘର କରବାର୍ ଲାଗି ଯେନ୍ ଟାର୍ଗେଟ୍ ଦେଇଥିଲେ ସେ ଟାର୍ଗେଟ୍କୁ ଫେଲ୍ ମାରବାର୍ ଲାଗି ଓଡ଼ିଶା ସରକାର ଯେନ୍ ଷଡ଼ଯନ୍ତ୍ର କଲା, ଯେନ୍ ଷଡ଼ଯନ୍ତ୍ର କଲା ଯେ ପଶ୍ଚିମ ଓଡ଼ିଶାରେ 5 ଏମ୍ପି ଜିତିଛନ୍, ଯଦି ଘର ନାଇଁ ପାଇଲେ ସେଟା ଏମ୍ପିମାନଙ୍କର ତାଙ୍କର ଅପାରଗତା ବୋଲି ଯେନ୍ ଆସ ବୋଲି ଯେନ୍ ଷଡ଼ଯନ୍ତ୍ର କଲା, ତାର ବିରୁଦ୍ଧରେ ଯେନ୍ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କଲା ଏବଂ ଲୋକ ଯେତେବେଳେ ଜାଣିପାରିଲେ ତ ସେମାନେ ବିଚଳିତ ହୋଇକରି ସେମାନେ ଏବେ ପଞ୍ଚାୟତ ଇଲେକ୍ସନ୍ କରବାର୍ ଲାଗି ଚାହୁଁଛନ୍, ଯେନ୍ ଯୋଜନା କରୁଛନ୍, ସେମାନେ ବିଚଳିତ ହୋଇକରି ଗତକାଲି ଆମର ମାନ୍ୟ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ବିଚଳିତ ଅବସ୍ଥାରେ ତାଙ୍କର ମୁଁ ଶୁଣୁଥିଲି ଦେଖୁଥିଲି ସେ ଯେନ୍ ବିବୃତ୍ତି ଦେଉଥିଲେ ବିଚଳିତ ହୋଇକି ବିବୃତ୍ତି, ଯେମିତି ଗୋଟେ କଥାରେ କହିସନ୍ ଯେ ଉଲ୍ଟା ଚୋର କଟୁଆଲକୁ ଡାଣ୍ଟି, ଯେମିତି ମୁଁ ଦେଖୁଥିଲି ତାଙ୍କର ଉଲ୍ଟା ଚୋର ଯେମିତି କଟୁଆଲକୁ ଡାଣ୍ଟି କଥାରେ ଅଛେ ସେଭଳି ଭାବରେ ସେ ଅଭିଯୋଗ ଆଣିଛନ୍। ତେଣୁ ଆମେ ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ହେ, ପୁରାପୁରି ମିଥ୍ୟା ହେ। ସେମାନେ ଇଏ 19 ମାର୍ଚ୍ଚରେ ଯେତେବେଳେ କେନ୍ଦ୍ର ସରକାର ଟାର୍ଗେଟ୍ ମାଗିଲେ ଓଡ଼ିଶା ସରକାରକେ, ସେତେବେଳେ ଓଡ଼ିଶା ସରକାର ଦେଇ ନାଇଁ ପାରିଲେ ଓଡ଼ିଶାରେ କେତେ ଘର ଆବଶ୍ୟକ ଅଛି 19 ମାର୍ଚ୍ଚରେ, ଏବଂ ସେ ସମୟ ପଳିଗଲା ପରେ କେନ୍ଦ୍ର ସରକାର ଫେର୍ କହିଲେ ଆଜ୍ଞା ମାନେ ଦଉନ୍ ଆପଣଙ୍କର ତାଲିକା ଦଉନ୍, ତାର ସତ୍ତ୍ୱେ ବି ଓଡ଼ିଶା ସରକାର ନାଇଁ ଦେଇପାରିଲେ। ଏମିତି ଗୋଟେ ବର୍ଷ ପଳେଇଗଲା, ଯେତେବେଳେ ଫେବୃଆରୀ ମାସରେ 20 ଫେବୃଆରୀରେ ଯେତେବେଳେ ଆମର ମାନ୍ୟବର ସାଂସଦମାନେ ଯାଇକରି ଆମର ଓଡ଼ିଶାର ବିଭିନ୍ନ ଅନିୟମତା ବିଷୟରେ ଅଭିଯୋଗ କଲେ, ଅଭିଯୋଗ କଲାପରେ ଯେନ୍ଟା ମାନ୍ୟବର ସାଂସଦ ଆଜ୍ଞା କହୁଥିଲେ ଯେ ପୁରା 5 ଜିଲ୍ଲାର ତାହେଲେ 9 ବ୍ଲକର 19 ପଞ୍ଚାୟତ ସ୍ପେସିଫିକ୍ ଇନକ୍ୱାରି ହେଲା, 5 ଜିଲ୍ଲାର 9 ବ୍ଲକର 19 ପଞ୍ଚାୟତ ପୁରା ସ୍ପେସିଫିକ୍ ଇନକ୍ୱାରି କଲେ ସେଣ୍ଟ୍ରାଲ ଟିମ୍ ଆସିକରି। ସେ ଜାଗାରେ 98,000 ଘର ପୁରା ଅନିୟମତା ବାହାରିଲା, 98,000 କେତେ 500 କେତେ ଘରର ପୁରା ଅନିୟମତା ବାହାରିଲା, ଯେମିତିକି ଫର୍ଜରୀ ସିଗ୍ନେଚର କରିଛନ୍, ଫର୍ଜରୀ ବ୍ୟାଙ୍କ ଆକାଉଣ୍ଟ କରିଛନ୍, ପୁରା ଏଇଟା କେନ୍ଦ୍ରର ଯେନ୍ ଟିମ୍ ଆସିଲେ ସେମାନେ ବାହାର କଲେ, ଏବଂ ସେ ଟିମ୍ ଗଲାପରେ ଯେନ୍ଟା ଆଜ୍ଞା କହୁଥିଲେ ସେନୁ ଗଲାପରେ ସେମାନେ ଦେଖିଲେ ପାଖାପାଖି କେତେ 1,000 କୋଟି ଟଙ୍କାର ଦୁର୍ନୀତି, ଏବଂ ସେଇଟା ଯେତେବେଳେ କେନ୍ଦ୍ର ତରଫରୁ ପୁରା ଚିଠି ଆସିଲା ଯେ ଏମାନଙ୍କର ବିରୁଦ୍ଧରେ ପୁରାପୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବିଡ଼ିଓ କଲେକ୍ଟର ଇଓ ମାନଙ୍କର ନାଁରେ ପୁରା ଏଫ୍ଆଇଆର୍ କରାଯାଉ, ଏବଂ ତାକୁ ଖାଲି ନୁହେଁ ସେଥିରେ ସ୍ପେସିଫିକ୍ ଲେଟର୍ରେ ଲେଖା ହେଇଛି ଯେ କଲାପରେ ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ତାକୁ ଜଣେଇ ଦିଆଯାଉ, ଲୋକଙ୍କୁ ଜଣେଇ ଦିଆଯାଉ ଯେ ଏ ପ୍ରକାର ଅନିୟମତା କରିଛନ୍ତି ବୋଲି, ଯେନ୍ ଏଫ୍ଆଇଆର୍ ଯେନ୍ ହେଲା ପରେ ତାହେଲେ ତାକୁ ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ଜଣାଯାଉ, ଇଏ ପ୍ରକାର ଯେନ୍ ଅଭିଯୋଗ ତାକୁ ଯେତେବେଳେ ଆମେ ଲୋକଲୋଚନକୁ ଆଣିଲୁ ନ, ଏଥିରେ ବିଚଳିତ ହୋଇକରି ଆଜି ଗତକାଲି ଆମର ମାନ୍ୟ ମାନ୍ୟବର ମନ୍ତ୍ରୀ କହୁଛନ୍, ଦୋଷ ଦେଉଛନ୍, ଇଏ ସମ୍ପୂର୍ଣ୍ଣ ଭିତ୍ତି ନୁହେଁ। ସେମାନେ ତାହେଲେ ତାଙ୍କର ଚାହୁଁଥିଲେ ଯେ ଆମେ ନାଇଁ ଦେଉ ଗଡ଼ବଡ଼ କର୍ମା, ଏବଂ ନାଇଁ ହେଲେ ଏମ୍ପିମାନଙ୍କର ଇଏରେ ତାଙ୍କୁ ତାହେଲେ ଯେନ୍ ଆଳ ଦେଖାମା, ସେଟା ଆଜି ଭାବୁନୁ ଆମେ ଆନ୍ଦୋଳନ କେବୁ କଲୁନ, ଆପଣମାନେ ତ ନିଜେ ମୁଖ ସାକ୍ଷାତ ଆମେ କେନ୍ ଦିନୁ ବ୍ଲକ ସ୍ତରରେ ଆନ୍ଦୋଳନ କଲୁ, ଆର ଡିସିପିସ୍ ଘରେ କଲୁ, ସେତେବେଳେ ତ ନାଇଁ କହୁଥିଲେ, ସେତେବେଳେ କେହି ମୁହଁ ବି ନାଇଁ ଖୋଲିଲେ, ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ପୁରା ଶୂନ କରିଦେଲେ। ଯେତେବେଳେ କେନ୍ଦ୍ର ସରକାର କହିଲା ସେତେବେଳେ ଆମେ ଯେତେବେଳେ ଦାବି କଲୁ ଏଇଟା ଫନିର ପଇସା, ଫନି ଗଲା ଘର ଆସିଛି, ଯଦି ଫନି ଲାଗି ଘର ଆସିଛି ତ ଝାରସୁଗୁଡ଼ାରେ କେନ୍ଟା 3 ଘର ଆସିଲା ଫନିର ଇଏ ଏଫେକ୍ଟେଡ଼ ହେଇଥିଲା କେ, ଦେବଗଡ଼େ କେନ୍ତା 111 ଘର ଆସିଲା। ତ ଇଏମାନଙ୍କର ପୁରା ରାଜ୍ୟ ସରକାର ଯେନ୍ ଅଫିସରମାନେ ଅଛନ୍, ଇଏ ମନ୍ତ୍ରୀମାନେ ତ ଅଫିସରମାନେ ଯାହା ବତାଉଛନ୍ତି ମାନେ ରିପୋର୍ଟ ଦେଉଛନ୍। ଆଜି ଆମେ ଦୃଢ଼ତାର ସହିତ କହିମୁ ଯେନ୍ତା ଆମର ସାଂସଦ ଯାହା କହୁଛନ୍ତି ନିଜର ଇଏରେ, କିନ୍ତୁ ଯେନ୍ ଓଡ଼ିଶା ସରକାର ମନ୍ତ୍ରୀମାନେ ଅଛନ୍, ଆମର ଅଫିସରମାନେ ଯେନ୍ ଚିଠା ଦେଉଛନ୍ ଯେ ଏଇ ଚିଠାକେ ପଢ଼ି ଦିଅ, ସେଟା ଭୁଲ ଥାଉ ଠିକ୍ ଥାଉ, ସେ ଚିଠାକେ ସେମାନେ ପଢ଼ୁଛନ୍, ସେଟା ସବୁଥିରୁ ଦୁର୍ଭାଗ୍ୟର କଥା, ଆମେ ତାକୁ ନିନ୍ଦା କରୁଛୁ। ତେଣୁ ଇଏ ଯେନ୍ ନାଟକବାଜି ଯେନ୍ କରୁଛନ୍, ପଶ୍ଚିମ ଓଡ଼ିଶା ଜନସାଧାରଣ ବୁଝି ସାରିଲେନ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘର ଦେବାର୍ ଲାଗି ଚାହୁଁଛନ୍, ଆମର ଏଇ ଜାଗାରେ କେମିତି ଲୋକମାନେ ଘର ପାଉନ୍, କିନ୍ତୁ ଓଡ଼ିଶା ସରକାର ଘର ବେଶୀ ହୋଇଗଲେ, ଯଦି ଘର ଜଣେ ପାଇଗଲା ତ ସେ ବିଜେପି ହୋଇଯିବା,
ସେ ମୋଦି ସମର୍ଥକ ହେଇଯିବା ସେଥିର୍ଲାଗି ନାଇଁ କରିଦେବାର୍ ଲାଗି ସେମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ ଏବଂ ଷଡ଼ଯନ୍ତ୍ର କରିକିରି ଯେତେବେଳେ ଲୋକ ଜାଣିପାରିଲେ ଭାରତୀୟ ଜନତା ପାର୍ଟିର ଆମର ସାଂସଦମାନଙ୍କୁ ନେଇକରି ସାଧାରଣ କାର୍ଯ୍ୟକର୍ତ୍ତା ଯେତେବେଳେ ଏସବୁ କଥାକେ ଲୋକଲୋଚନକୁ ଆଣିଲା ସେମାନେ ବିଚଳିତ ହୋଇକରି ଇଏ ପ୍ରକାର ବିବୃତ୍ତି ଦେଉଛନ୍, ତେଣୁ ଆମେ ଇଏ ବିବୃତ୍ତିକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଲୋକ ଠିକ୍ ବୁଝିପାରିଲେନ ଯେ ନରେନ୍ଦ୍ର ମୋଦି ଘର ଦେବାକେ ଚାହୁଁଛନ୍, ଓଡ଼ିଶା ସରକାର ତାହେଲେ ଘର ନାଇଁ ଦେବାର ଆଜି କେନ ଥିଲେ ଯେତେବେଳେ 9 ଜିଲ୍ଲାକେ ଶୂନ ହେଲା ଓଡ଼ିଶାରୁ ଯେନ୍ ପଶ୍ଚିମ ଓଡ଼ିଶାର ଏମ୍ଏଲ୍ଏ ମାନେ ମନ୍ତ୍ରୀମାନେ ପଦେ ମୁହଁ ଖୋଲିଲେ ଯେ କାଲି ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ଶୂନ ହେଲା, କିଏ ମୁହଁ ଖୋଲିଛନ୍? କେହି ତ ମୁହଁ ନାଇଁ ଖୋଲିଲେ ଯେ ପଶ୍ଚିମ ଓଡ଼ିଶାର ତାହେଲେ ସୁନ୍ଦରଗଡ଼ରୁ ନେଇକରି ସମ୍ବଲପୁର ବରଗଡ଼ କଳାହାଣ୍ଡି ବଲାଙ୍ଗୀର ଯେନ୍ ଜିଲ୍ଲାମାନେ ଶୂନ ହେଲା ପଦେ ତ ମୁହଁ ନାଇଁ ଖୋଲିଲେ, ତେଣୁ ଏଭଳିଆ ଯେନ୍ କରୁଛନ୍ ମାନେ ସରକାରୀ ଅଫିସରମାନଙ୍କର ଚିଠାକେ ବାଧ୍ୟ ହୋଇକରି ସେମାନେ ଗଣମାଧ୍ୟମ ଆସି ପଢ଼ୁଛନ୍, ତ ଆମେ ଏହାକୁ ଏହାକୁ ପୁରାପୁରି ଖଣ୍ଡନ କରୁଛୁ ଏବଂ ନିନ୍ଦା କରୁଛୁ। ଦେଖିଦେଉ ଟିକେ ବୌଦ୍ଧରେ ନୂଆଦେବୀ ଯେଉଁଟା କହିଲେ ଏଥିରେ ବୌଦ୍ଧରେ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଅଧା ହୋଇକରି ସମ୍ପୂର୍ଣ୍ଣ ପଇସା ପାଇବାଟା ମଧ୍ୟ ଉଲ୍ଲେଖ କରିଛନ୍ତି, ରାଜ୍ୟ ସରକାର ତାକୁ ସ୍ୱୀକାର କରିଛନ୍ତି। ଠିକ୍। ଦ୍ୱିତୀୟରେ ଯେନ୍ ଲାଷ୍ଟ ପାର୍ଟଟା ମୁଁ ପଢ଼ିଉଛେ ଯେନ୍ ଇନ୍ଷ୍ଟ୍ରକ୍ସନ୍ କେନ୍ଦ୍ର ସରକାରର ଇନ୍ଷ୍ଟ୍ରକ୍ସନ୍, କେନ୍ଦ୍ର ସରକାର ଇନ୍ଷ୍ଟ୍ରକ୍ସନ୍ ଦେଲା ଏଫ୍ଆଇଆର୍ ବି ଫାଇଲ୍ ଏଗେନ୍ଷ୍ଟ ଦି ଏରିଙ୍ଗ ଅଫିସିଆଲ୍ସ ଇମିଡ଼ିଏଟ୍ଲି। ନମ୍ବର ୱାନ୍, ଆକ୍ସନ୍ ବି ଟେକେନ୍ ଏଗେନ୍ଷ୍ଟ ଦି ବିଡ଼ିଓ କମା ଦି ସେକେଣ୍ଡ ସିଗ୍ନେଟରୀ ଅଫ୍ ଦି ଏଫ୍ଟିଓ ଆଣ୍ଡ ଅଦର ସୁପରଭାଇଜର୍ସ ହୁ ଉଡ଼ ହାଭ୍ ସାର୍ଟିଫାଏଡ୍ ଆଣ୍ଡ ଇନ୍ସପେକ୍ଟେଡ୍ ଦି ୱାର୍କ। ସୋ କଜ୍ ନୋଟିସେସ୍ ବି ସର୍ଭ ଏଗେନ୍ଷ୍ଟ ଦି କନ୍ସର୍ନ ଡିଷ୍ଟ୍ରିକ୍ ଅଫିସିଆଲ୍ସ ଫର୍ ନଟ୍ ଟେକିଂ ଟାଇମ୍ଲି ଷ୍ଟାନ୍ ଆକ୍ସନ୍ ଏଗେନ୍ଷ୍ଟ ଦି ଏରିଙ୍ଗ ଅଫିସିଆଲ୍ସ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟୁ ୱାଇଡ଼ଲି ପବ୍ଲିସାଇଜ୍ ଦି ଆକ୍ସନ୍, ଯେଉଁଟାକୁ ଆକ୍ସନ୍ ବି ନେବ ଏବଂ ପବ୍ଲିସାଇଜ୍ ବି କରିବ ଆକ୍ସନ୍ ଟେକେନ୍ ଇନ୍ ଦିସ୍ ମ୍ୟାଟର ଇନ୍କ୍ଲୁଡ଼ିଂ ଇନ୍ ଦି ସୋସିଆଲ୍ ମିଡ଼ିଆ। ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେ ଟୋନ୍ ଅପ୍ ଦି ଆଡ଼ମିନିଷ୍ଟ୍ରେସନ୍ ଆଡ଼ମିନିଷ୍ଟ୍ରେଟିଭ୍ ମେସିନାରୀ ସୋ ଦ୍ୟାଟ୍ ସର୍ଚ୍ଚ ଇନ୍ସିଡେଣ୍ଟସ୍ ଆର୍ ନଟ୍ ରିପିଟେଡ୍ ଏଗେନ୍। ଦିସ୍ ଇଜ୍ ଦି କ୍ଲିୟର୍ ଇନ୍ଷ୍ଟ୍ରକ୍ସନ୍ ଅଫ୍ ଦି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆଜ୍ ଡିସ୍କ୍ଲୋଜ୍ ବାଇ ଦି ଅନରେବୁଲ୍ ମିନିଷ୍ଟର ଇନ୍ ଦି ଫ୍ଲୋର୍ ଅଫ୍ ଦି ହାଉସ୍, ଲୋକସଭାରେ ରେକର୍ଡ଼ରେ ଆସିଗଲା ଲୋକସଭାରେ। ଆଉ ଯେନ୍ ଦିନ ଏଇ ପ୍ରଶ୍ନର ଉତ୍ତର ଆସିଲା ସେଦିନ 50-60 ଏମ୍ ପି ମୋତେ କହିଥିବେ ଯେ ଆରେ ଏସା ହୋ ରହା ହେ ଓଡ଼ିଶା ମେ ମନ୍ତ୍ରୀ ଇଥିରେ କହିଦେଉନି ଯେନ୍ କେନ୍ଦ୍ର ସରକାରର ଇନ୍ଷ୍ଟ୍ରକ୍ସନ୍ ଆସିଛେ ସେ ଇନ୍ଷ୍ଟ୍ରକ୍ସନ୍ରେ ଗୋଟେ ବି ଅଫିସର ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଇଛେ କାଁ? ଇନର ଲୋକାଲ ମନ୍ତ୍ରୀ ତ କହୁନ୍ ଯେ ବରଗଡ଼ ଜିଲ୍ଲାରେ କାର ନାଁରେ ଏଫ୍ଆଇଆର୍ ହେଇଛି କାଁ? ତେଣୁ ଯେନ୍ଟା ସତ୍ୟ କରିବାର ଆବଶ୍ୟକତା ଅଛେ ମନ୍ତ୍ରୀ ସେଟା କରୁନ୍, ଆଉ ଅବାନ୍ତର ଅଭିଯୋଗ କରିକିରି ସେଥିରେ ରାଜନୀତିକ ଫାଇଦା ଉଠାବାର୍ ଲାଗି ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ଏଇଟା ଗଣତନ୍ତ୍ର ଲାଗି ଶୁଭଙ୍କର ନୁହେଁ।